ଜୟ ଜଗନ୍ନାଥ। ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ବ୍ୟତୀତ ଗୃହ କାର୍ଯ୍ୟ କରିବା ଉଚିତ କି? ହଁ, ପାଠପଢ଼ା ଆମର ଅଧିକାର। ଏହା ବ୍ୟତୀତ ଆମେ ଆମ ପରିବାର ସଦସ୍ୟଙ୍କ ସହ ଯେଉଁ ଘରେ ବସବାସ କରୁଛୁ, ସେଇ ଘରର କୌଣସି ନା କୌଣସି କାର୍ଯ୍ୟରେ ଆମର ଅବଦାନ ରହିବା ଦରକାର, ଯାହା ଆମେ କରିପାରିବା। ଯଦି ଆମେ ଘରେ ମିଳିମିଶି ରହୁଛନ୍ତି, କାମ ମଧ୍ୟ ମିଳିମିଶି କରିବା ଦରକାର। ଫଳରେ କାମ ଶୀଘ୍ର ସରିଯାଏ ଓ କାହା ଉପରେ ବୋଝ ହୋଇ ରହିନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛି ନା କିଛି ଶିକ୍ଷା ଲାଭ କରନ୍ତି, ସେ ପାଠପଢ଼ା ହେଉ ବା ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ମାଧ୍ୟମରେ ଆମେ ପରିବାର ସଦସ୍ୟଙ୍କ ସହ ସମୟ ଅତିବାହିତ କରିପାରୁ, ଆମର କର୍ତ୍ତବ୍ୟ କ'ଣ ଜାଣିପାରୁ, ନିଜକୁ ମାର୍ଜିତ କରିପାରୁ ଓ ଧୀରେ ଧୀରେ ନିଜକୁ ଏକ ସୁନ୍ଦର ସ୍ୱଭାବର ମଣିଷ ରୂପେ ସଜାଇପାରୁ। ଭବିଷ୍ୟତର ଜୀବନକୁ ସରଳ ଓ ସୁନ୍ଦର ଭାବରେ ଅତିବାହିତ କରିବାର ଶିକ୍ଷା ମିଳିଥାଏ। ଚିନ୍ତାଶକ୍ତି ଦୃଢ଼ ହୋଇଥାଏ। ଭଲମନ୍ଦ ବୁଝିବାରେ ସକ୍ଷମ ହୋଇଥାଉ। ଆମ ହୃଦୟରେ ସାହାଯ୍ୟ ଓ ସହାନୁଭୂତିର ଭାବନା ଜାଗ୍ରତ ହୋଇଥାଏ। ଆମେ ଆତ୍ମନିର୍ଭରଶୀଳ ହୋଇପାରିଥାଉ। ଜୀବନରେ ମିଳିମିଶି ଆଗକୁ ବଢ଼ିବାର ଶିକ୍ଷା ମିଳିଥାଏ। ଉଚିତ ଅନୁଚିତର ଶିକ୍ଷା ମିଳିଥାଏ। ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଢ଼ିଥାଏ। ଗୁରୁଜନମାନଙ୍କ ପ୍ରତି ସମ୍ମାନ ରହିଥାଏ। ନିଜକୁ ଏକ ଦୃଢ଼ ମଣିଷ ରୂପେ ତିଆରି କରିପାରୁ। ଯେଉଁ ପରିବାର ଆମ ଉପରେ ସ୍ନେହ, ଶ୍ରଦ୍ଧା ଅଜାଡ଼ି ଦେଉଛି, ସେମାନଙ୍କୁ ଗୃହ କାର୍ଯ୍ୟରେ ସାହାଯ୍ୟ କରିବାରେ ଅସୁବିଧା କେଉଁଠି? ସର୍ବଶେଷରେ ମୁଁ କହିବାକୁ ଚାହେଁ, ଏ ବିଶ୍ୱ ଏକ ସକ୍ଷମ ବ୍ୟକ୍ତି ଖୋଜେ। ଆଉ ଆମ ମନରେ ଶାନ୍ତି ସେତେବେଳେ ଆସିବ, ଯେତେବେଳେ ଆମେ ସମସ୍ତ ସୁକର୍ମରେ ସକ୍ଷମ ଥିବା ଓ ସମସ୍ତଙ୍କ ମନରେ ଖୁସି ଆଣିପାରିବା। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଇଚ୍ଛା ଶକ୍ତି ଦୃଢ଼ ହେବା ଦରକାର। ଧନ୍ୟବାଦ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ।